70,000 ऋण खिलाफी 2,65,908 कोटी टंका आदाय लगी मामला विभिन्न बैंक मामला रुजु कर 2017 सेप्टेम्बर सुधा यह ऋण खिलाफी विरोध में यह मामला होता ट्रांस ୟୁନିୟନ ସିଭିଲ ଲିମିଟେଡ୍ ତଥ୍ୟରୁ ଜଣାପଡ଼ିଛି। ତେବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସର୍ବାଧିକ ଋଣ ଖିଲାପିଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏସ୍ବିଆଇ 34,649 ଜଣ ଖିଲାପିଙ୍କଠାରୁ 3,684 କୋଟି ଋଣ ଅର୍ଥ ଆଦାୟ ଲାଗି ମାମଲା ଦାୟର କରିଛି। ଋଣ ଖିଲାପିଙ୍କ ବିରୋଧରେ ମାମଲା ଦାୟର କରିଥିବା ତାଲିକାର ପ୍ରଥମ 5ଟି ସ୍ଥାନରେ ଥିବା ବ୍ୟାଙ୍କଗୁଡ଼ିକ ହେଲା ଏସ୍ବିଆଇ, ପିଏନ୍ବି, ଆଇଡିବିଆଇ, କର୍ପୋରେସନ ବ୍ୟାଙ୍କ ଓ କାନାରା ବ୍ୟାଙ୍କ। ଏହା ପଛକୁ ଘରୋଇ ବ୍ୟାଙ୍କ ଆକ୍ସିସ୍ ଏବଂ ଆଉ କିଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ୟାଙ୍କ ରହିଛନ୍ତି। ତେବେ ଚଳିତ ବର୍ଷ ଅଧିକ ଖିଲାପିଙ୍କ ନାଁରେ ବିଭିନ୍ନ କୋର୍ଟରେ ମାମଲା ରୁଜୁ କରିଛନ୍ତି ବ୍ୟାଙ୍କ ସମୂହ। 2017 ସେପ୍ଟେମ୍ବର ପୂର୍ବ 12 ମାସ ମଧ୍ୟରେ ବ୍ୟାଙ୍କଗୁଡ଼ିକ 2,000 ଖିଲାପିଙ୍କଠାରୁ 47,000 କୋଟି ଟଙ୍କା ଋଣ ଆଦାୟ ଲାଗି ମାମଲା ଦାୟର କରିଛନ୍ତି। ପିଏନ୍ବି ସ୍କାମ୍ ପରେ ଋଣ ଖିଲାପିଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା କଠୋର ହେଉଛି, କିନ୍ତୁ ଦେଶରେ ବିଭିନ୍ନ ବ୍ୟାଙ୍କରେ ଏନ୍ପିଏ ପରିମାଣ ବା ମୋଟ ଖିଲାପି ଋଣ ରାଶି ପରିମାଣ ଏହି ସମୟ ମଧ୍ୟରେ 8,38,000 କୋଟି ଟଙ୍କା ହୋଇଥିବାବେଳେ ମାତ୍ର 31.73% ଖିଲାପିଙ୍କ ବିରୋଧରେ କେସ୍ ଦାୟର କରିଛନ୍ତି ବିଭିନ୍ନ ବ୍ୟାଙ୍କ।